ବର୍ତ୍ତମାନ ସୋନପୁରୀ ଆମର ଡିଏସ୍ଏଲ୍ ମାରିବା ବ୍ୟସ୍ତ ଗୋଟିଏ ଲାଗିଲାନି ତା ମନ ଭାଙ୍ଗି ଯାଇଛି ମୋ ପକେଟରୁ ଫୋନ ତା ମନ ଭାଙ୍ଗି ଯାଇଛି ଫଟୋ ଉଠେଇବୁ କ୍ୟାମେରା ବାହାର କରିବୁ ସାଇଡ କରିଦେବୁ କ୍ୟାମେରା କାଠି ସାଇଡ କରିଦେବୁ ପୁଣି ଦ୍ୱିତୀୟ କାଠିରେ ଲାଗି ଦୂରକୁ ଆଣେ ପାଖରୁ ଧରିବ ଧନ ଏଠୁ ମୁଁ ଟିକେ ନାଉ ଜଷ୍ଟ ଧରିଛି ଆରେ ତମେ ଫଟୋ ଉଠା ହାପି ମୋର ଉପରୁ ଆଣିବୁନି ଭାଉଜଣ ଖାଲି ଫଟୋ ଉଠେଇନି ଉଠିଗଲା ଫଟୋ ଆରେ ହେ ଏଥିରେ ନଙ୍ଗା ଫଟୋ ଉଠିବ ବାପି ଏଇ ଲଭ ଚିତ୍ର ହେଇଯିବ ଆ ଦେହରେ ଉଠା ଉଠା ଆରେ ଚିରି ଯାଇଛି ଆଡଜଷ୍ଟ କରିଦବା ବାପି ଏଇ ଲଭଟା ଆଉଛି ଦେଖିଲୁ ନା ଆସୁନା ଆସୁନା ତବେ ମୋର ଫଟୋ ଉଠେଇବୁ ଟି ବର୍ତ୍ତମାନ ଉଠେଇବାକୁ ଉପରକୁ ମୁଁ ପ୍ରସ୍ତୁତ କିନ୍ତୁ ଲଭ୍ ଚିତ୍ର ଛାଡ଼ିକି ଛାଡ଼ୁନାହାନ୍ତି ଯିବନି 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 ଆଉ ଯିବନି ଯିବ ଝିଅକୁ ପ୍ରସ୍ତୁତ ବର୍ତ୍ତମାନ ରକେଟ ଆମର ଝିଅ ପ୍ରସ୍ତୁତ ଆସିବ ରହିଥା ତୁ ଦୂରକୁ ଯାଇ ଫଟୋ ଉଠଉନୁ ତୁ ଛିଡ଼ା ମିନିଟ୍ ସେପଟେ ବଟି ଛିଡ଼ା ମିନିଟ୍ ସେମିତି ମାନେ ବଟିକୁ ବଳି କେମିତି ଛିଡ଼ା ହେଇଛି ହଁ ଛାଡ଼ନା ଉଠେଇଛୁ ଭଲ ଫଟୋ ଦେଖିଲୁ ଉଠେଇଛୁ ଭଲ ଆଗରେ ମୋର ଛାଡ଼ ଫଟୋ ଉଠେଇବା ପାଇଁ ବର୍ତ୍ତମାନ ଆମର ଚାଲିଛି କିନ୍ତୁ ଏପର୍ଯ୍ୟନ୍ତ ନିଆଁ ସଳିଯିବ ଯିବନି ସେ ଆଉ ଗଲାରେ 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 ଗଲେ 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 ଧର ଧର ଧର